ନମସ୍କାର ମାତୃ ଏକାଡେମୀକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ପ୍ରତୀକ୍ଷା କରିଛନ୍ତି ଆମର ଆଜିର ଆଲୋଚନାକୁ। ତେବେ ଆଜିର ଯାହା ଆଲୋଚନାର ବିଷୟବସ୍ତୁ ତାହା ହେଉଛି ସାରଳା ଦାସଙ୍କର ବିଲଙ୍ଗ ରାମାୟଣ ବିଷୟରେ ଆଜି ଆମେ କଥା ହେବା। ତ ଯେଭଳି ଆମେମାନେ ଗତକାଲି ଆଲୋଚନା କରିଥିଲେ, ସାରଳା ଦାସ କହୁଛନ୍ତି ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲି ମୁଁ ଶ୍ରୀ ଭାଗବତ। ଏ ବିଷୟରେ ଆମେ ଗତକାଲି କଥା ହେଇଥିଲେ। ସାରଳା ଦାସ କହୁଛନ୍ତି ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲି ମୁଁ ଶ୍ରୀ ଭାଗବତ। ତ ଏଇଥିରେ ଯେଉଁ ପ୍ରଥମେ ଲେଖା ହେଇଛି ଶ୍ରୀ ରାମାୟଣ, ସେ ଶ୍ରୀ ରାମାୟଣ ପ୍ରକୃତରେ କ'ଣ? ଶ୍ରୀ ରାମାୟଣକୁ ନେଇ ବହୁ ଲୋକଙ୍କର ବିଭିନ୍ନ ମତ ଦେଖାଯାଏ। ଯେମିତି କୁହାଯାଏ ନାନାମୁନି ନାଥାମ୍ବର୍ତ, ଠିକ୍ ସେହିପରି ଭାବରେ ଶ୍ରୀ ରାମାୟଣ କ'ଣ, ଯେହେତୁ ସେଇଠି ସ୍ପଷ୍ଟ ଭାବରେ କହୁନାହାନ୍ତି ଯେ ଶ୍ରୀ ରାମାୟଣ ଅର୍ଥାତ୍ ବିଲଙ୍ଗ ରାମାୟଣ, ତେଣୁ ଏହାକୁ ନେଇ ବହୁତ ଗବେଷକ ବହୁତ ପ୍ରକାରର ମତ ଦେଇଥାନ୍ତି। କିଛି ଗବେଷକଙ୍କ ମତରେ ଶ୍ରୀ ରାମାୟଣ ଅର୍ଥାତ୍ ହେଉଛି ବିଲଙ୍ଗ ରାମାୟଣ, କିଛି ଜଣ କହନ୍ତି ନା, ସାରଳା ଦାସଙ୍କର ସମସାମୟିକ ସମୟରେ ତାଙ୍କ ଭାଷା ଭଳି ଅବିକଳ କିଛି ଭାଷା ଥାଏ, କିଛି ରଚନା ଶୈଳୀ ଥାଏ, ସେ ପ୍ରକାରର କିଛି ଦୃଷ୍ଟାନ୍ତ ଥାଏ। ଯେଉଁଭଳି ଭାବରେ ସାରଳା ମହାଭାରତରେ ଆମେ ଦେଖିବାକୁ ପାଉ, ସେଭଳି ବର୍ଣ୍ଣନା, ସେଭଳି ଭାଷା ଆଉ ଗୋଟେ ଲେଖା ଦେଖିବାକୁ ମିଳେ, ତାହା ହେଉଛି ବିଚିତ୍ର ରାମାୟଣ। ତେଣୁ ପ୍ରକୃତରେ ବିଲଙ୍ଗ ରାମାୟଣ ନୁହଁ, ଶ୍ରୀ ରାମାୟଣ ଅର୍ଥାତ୍ ହେଉଛି ବିଚିତ୍ର ରାମାୟଣ। ତେଣୁ ସାରଳା ଦାସ ଯାହା ରଚନା କରିଛନ୍ତି ତାହା ବିଲଙ୍ଗ ରାମାୟଣ ନୁହଁ, ତାହା ହେଉଛି ବିଚିତ୍ର ରାମାୟଣ ବୋଲି କିଛି ଦାବି କରନ୍ତି। ପୁଣି କିଛି ଜଣ ଦାବି କରନ୍ତି ଯେ ସପ୍ତକାଣ୍ଡ ରାମାୟଣ ବୋଲି ଏକ ରାମାୟଣର ମଧ୍ୟ ପାଣ୍ଡୁଲିପି ଦେଖିବାକୁ ମିଳୁଛି, ସେ ସପ୍ତକାଣ୍ଡ ରାମାୟଣ ହେଉଛି ବାସ୍ତବିକ ଶ୍ରୀ ରାମାୟଣ। ତେଣୁ ବାସ୍ତବିକ ଏଇଟା ବହୁତ ବଡ଼ ଏକ ପ୍ରଶ୍ନ ଯେ ଶ୍ରୀ ରାମାୟଣ କ'ଣ, ବିଲଙ୍କ ରାମାୟଣ ନା ସପ୍ତକାଣ୍ଡ ରାମାୟଣ ନା ବିଚିତ୍ର ରାମାୟଣ? କାହିଁକି ବିଲଙ୍କ ରାମାୟଣକୁ ତାହେଲେ ସାରଳା ଦାସଙ୍କର କୃତି ନୁହଁ ବୋଲି କିଛି ଗବେଷକ କହନ୍ତି? ଏଥିପାଇଁ କାରଣ ବିଲଙ୍କ ରାମାୟଣରେ ଯେଉଁ ଭଣତି ରହିଛି, ଭଣତି ଅର୍ଥାତ୍ କାବ୍ୟର ଶେଷ ଭାଗରେ ବା ତାର ବିଭିନ୍ନ ପଦର ପାଦର ଶେଷ ଭାଗରେ କବି ନିଜର ନାମ ସହିତ ନିଜର ଆରାଧ୍ୟଙ୍କୁ ସେ ସେଠି ପ୍ରଣାମ କରିଥାନ୍ତି। ସେ ଆରାଧ୍ୟଙ୍କୁ ପ୍ରଣାମ କରିବା ସମୟରେ ନିଜର ନାମକୁ ମଧ୍ୟ ଉଲ୍ଲେଖ କରିଥାନ୍ତି ଶେଷରେ। ଏହାକୁ ଭଣତି ବୋଲି କୁହାଯାଏ। ବିଲଙ୍କ ରାମାୟଣରେ ଯେତେଥର ଭଣତି ଦେଖାଯାଇଛି ସେଇଠି ସିଦ୍ଧେଶ୍ୱର ଦାସ ନାମଟି ଦେଖିବାକୁ ମିଳେ। ତ ଆମେମାନେ ଜାଣିଛେ ଯେ ସାରଳା ଦାସଙ୍କର ପ୍ରକୃତ ନାଁ ଥିଲା ସିଦ୍ଧେଶ୍ୱର ପରିଡ଼ା, କିନ୍ତୁ ଏଠି ସିଦ୍ଧେଶ୍ୱର ପରିଡ଼ା ନାମରେ ନୁହଁ, ସିଦ୍ଧେଶ୍ୱର ଦାସ ନାମରେ ଭଣତି ଦେଖିବାକୁ ମିଳୁଛି। ତେଣୁ ସ୍ୱାଭାବିକ କଥା, ଏହା ନିଶ୍ଚିତ ଭାବରେ ମନରେ ଗୋଟେ ଶଙ୍କା ସୃଷ୍ଟି କରୁଛି ଯେ ବିଲଙ୍ଗ ରାମାୟଣର ରଚୟିତା ସେ ସାରଳା ଦାସ ନା ସିଦ୍ଧେଶ୍ୱର ଦାସ ନାମରେ ଅନ୍ୟ କୌଣସି ଭିନ୍ନ ଏକ ବ୍ୟକ୍ତି। ନିଶ୍ଚିତ ଭାବରେ ମନରେ ଏହି ଶଙ୍କା ସୃଷ୍ଟି ହେବା ସ୍ୱାଭାବିକ। ତେବେ ଯାହା ଗବେଷଣାରୁ ଜଣାପଡ଼ିଛି ଯେ ସାରଳା ଦାସ ସେ ହିଁ ହେଉଛନ୍ତି ସିଦ୍ଧେଶ୍ୱର ଦାସ। ତ କେମିତି ଜଣାପଡ଼ିଛି? ହଁ, ଯେଉଁ ଭଣତି କଥା ମୁଁ କହୁଥିଲି, ସେ ଭଣତିରେ ଏଭଳି ଭାବରେ କିଛି ଉଲ୍ଲେଖ କରାହେଇଛି। ଗୋଟିଏ ଉଦାହରଣ ଦେଉଛି, ରାମାୟଣ ବୃତ୍ତାନ୍ତକୁ ନିରନ୍ତରେ ଘୋଷ, ଶ୍ରୀରାମ ଚରଣେ ଭଜେ ସିଦ୍ଧେଶ୍ୱର ଦାସ। ତ ଏଇଥିରେ ଆମେ ଦେଖୁଛେ ଏଠି କ'ଣ ଲେଖା ହେଇଛି ନା ଭଣତିରେ ସିଦ୍ଧେଶ୍ୱର ଦାସ ଅଛି, ତେଣୁ ମନରେ ଆମର ଶଙ୍କା ଜୋର ହେଉଛି ଯେ ସିଦ୍ଧେଶ୍ୱର ଦାସ କ'ଣ ସିଦ୍ଧେଶ୍ୱର ପରିଡ଼ା ବା ସେ ହିଁ ହେଉଛନ୍ତି ସାରଳା ଦାସ। କିନ୍ତୁ ସିଦ୍ଧେଶ୍ୱର ଦାସ ହିଁ ସାରଳା ଦାସ, ସେ କଥାକୁ ବର୍ତ୍ତମାନ ଆମେମାନେ ପ୍ରମାଣିତ କରିବା। ମହାଭାରତର ଆଦି ପର୍ବରେ ଯାହାକି ସାରଳା ଦାସଙ୍କର ସବୁଠାରୁ ମହାନ କୃତି ସାରଳା ଦାସଙ୍କର ମହାଭାରତ, ତାର ଆଦି ପର୍ବରେ ସେ ଲେଖୁଛନ୍ତି, ଶୂଦ୍ରମୁନି ସିଦ୍ଧେଶ୍ୱର ଦାସ ଦେଲୁ ନାମ, ଏକଥାରେ ମୋହର ଗଲା ମତି ଭ୍ରମ। କ'ଣ କହୁଛନ୍ତି ସେ? ଶୂଦ୍ରମୁନି ସିଦ୍ଧେଶ୍ୱର ଦାସ ଦେଲୁ ନାମ, ଏକଥାରେ ମୋହର ଗଲା ମତି ଭ୍ରମ। ମହାଭାରତ ତ ନିଶ୍ଚିତ ଭାବରେ ସାରଳା ଦାସଙ୍କର ହିଁ କୃତି, ଏଥିରେ କୌଣସି ଦୁରୁକ୍ତି ନାହିଁ, କୌଣସି
ମତାଧିକ୍ୟ ମଧ୍ୟ ନାହିଁ ଯେ ଏଇଟା ସାରଳା ଦାସଙ୍କର କୃତି ନୁହେଁ। ତ ସେଇଠାରେ ଯଦି ଆଦିପର୍ବରେ ସିଦ୍ଧେଶ୍ୱର ଦାସ ନାମ ଦେଖିବାକୁ ମିଳୁଛି, ପୁଣି ଏଇ ପ୍ରକାର ଯେ ସେ କହୁଛନ୍ତି ସିଦ୍ଧେଶ୍ୱର ଦାସଙ୍କୁ ଶୂଦ୍ରମୁନି ନାମ ତ ଦେଲୁ, କିଏ ଦେଲେ ନା ଶୂଦ୍ରମୁନି, ଶୂଦ୍ର ହୋଇ ସୁଦ୍ଧା ବ୍ରାହ୍ମଣତ୍ୱର ଅନ୍ୟ ଜାତି ହୋଇ ସୁଦ୍ଧା ମନନ କରିବାର ଅଧିକାର, ମନନ କରିବାର ସାମର୍ଥ୍ୟ, କ୍ଷମତା ତାଙ୍କୁ କିଏ ଦେଇଛନ୍ତି ନା ମା ସାରଳା ଦେଇଛନ୍ତି। ତେଣୁ ସେ କହୁଛନ୍ତି ଶୂଦ୍ରମୁନି ଦାସ ସିଦ୍ଧେଶ୍ୱର ଦାସ ଦେଲୁ ନାମ, ଏକଥାରେ ମୋହର ଗଲା ମତିଭ୍ରମ। ତେଣୁ ତାଙ୍କର ମତିଭ୍ରମ ଯାହା ଥିଲା ତାହା ଦୂର ହେଉଛି। ତେଣୁ ତାଙ୍କର ଯେଉଁ ମତିଭ୍ରମ ଥିଲା ସେ ମତିଭ୍ରମ ଏଇଠି ସେ କଥାରୁ ଦୂର ହେଉଛି ବୋଲି ସେ କହୁଛନ୍ତି। ତେଣୁ ଏ କଥାରେ ଆମମାନଙ୍କର ବି ଯେଉଁ ମତିଭ୍ରମ ରହିଥିଲା ଯେ ସିଦ୍ଧେଶ୍ୱର ଦାସ ହିଁ ସରଳା ଦାସ କି ନୁହଁ, ଆମର ବି ସେ ମତିଭ୍ରମ ନିଶ୍ଚିତ ଭାବରେ ଏଥିରେ ଦୂର ହେଉଛି। ପୁଣି ଅନ୍ୟ ଏକ ଉଦାହରଣ ମଧ୍ୟ ଆମେ ଦେଖିବା, କାରଣ ଗୋଟିଏ ଉଦାହରଣରେ ତ ସନ୍ତୁଷ୍ଟ ହେବା ଭଳି ବ୍ୟକ୍ତି ଗବେଷକମାନେ ନୁହନ୍ତି। ଯେମିତି ଗୋଟିଏ ଆଖି ଆଖି ନୁହଁ କୁହାଯାଏ, ଠିକ୍ ସେହିପରି ଭାବରେ ଗୋଟିଏ ଉଦାହରଣ ଯଦି ପ୍ରସ୍ତୁତ କରାଗଲା ତେବେ ନିଶ୍ଚିତ ଭାବରେ ତାହା ମଧ୍ୟ ଯଥେଷ୍ଟ ନୁହଁ। ଅନ୍ୟ ଏକ ଉଦାହରଣ ମଧ୍ୟ ମୁଁ ଆପଣମାନଙ୍କ ନିକଟରେ ବର୍ତ୍ତମାନ ତେଣୁ ପ୍ରସ୍ତୁତ କରିବାକୁ ଯାଉଛି। ଅନ୍ୟ ଏକ ଉଦାହରଣ ହେଉଛି ସରଳତା ଶରଣ ପଶେ ସେ ଚରଣେ, ମୂର୍ଖ ମୁହି ଅପଣ୍ଡିତ ଶାସ୍ତ୍ର ନ ଜାଣେ। ସରଳା ଦାସ ବର୍ଣ୍ଣନା କରୁଛନ୍ତି ଯାହା ବିଲଙ୍କ ରାମାୟଣରେ ସେ ବର୍ଣ୍ଣନା କରି ଏ ବର୍ଣ୍ଣନା ଦେଖିବାକୁ ମିଳେ। ସେ କହୁଛନ୍ତି ସରଳା ଦାସ ଶରଣ ପଶେ ସେ ଚରଣେ, ମୂର୍ଖ ମୁହି ଅପଣ୍ଡିତ ଶାସ୍ତ୍ର ନ ଜାଣେ। ଆମେ ଜାଣି ଯେ ନିଜକୁ ମୂର୍ଖ, ନିଜକୁ ଅପଣ୍ଡିତ ଏଭଳି ଭାବରେ ବର୍ଣ୍ଣନା ସରଳା ଦାସ ହିଁ କରିଛନ୍ତି, ଏବଂ ସରଳା ଦାସ ନାମ ସିଧାସଳଖ ଭାବରେ ଆମେ ଏଇଠି ଦେଖିବାକୁ ପାଉଛେ ବିଲଙ୍ଗ ରାମାୟଣରେ। ତେଣୁ ବିଲଙ୍ଗ ରାମାୟଣରେ ଯେତେବେଳେ ସରଳା ଦାସ ନାମ ରହିଛି, ଯଦିଓ ଭଣଦିରେ ନାହିଁ କିନ୍ତୁ ଅନ୍ୟ ସ୍ଥାନରେ ଥିବାରୁ ଆମେ ଏକଥା ସ୍ପଷ୍ଟ ଭାବରେ କହିପାରିବା ଯେ ସରଳା ଦାସ ହିଁ ହେଉଛନ୍ତି ସିଦ୍ଧେଶ୍ୱର ଦାସ। ପୁଣି ତାଙ୍କର ଏଇ ଯେଉଁ ବର୍ଣ୍ଣନା ଶୈଳୀ, ଏହା ତ କେବଳ ସରଳା ଦାସଙ୍କର, ଏଥିରେ କୌଣସି ବି ସନ୍ଦେହ ନାହିଁ। ପୁଣି ସେଇଠି ବିଲଙ୍ଗ ରାମାୟଣରେ ହିଁ ସେ କହୁଛନ୍ତି ଶ୍ରୀ ସାରଳା ଚଣ୍ଡୀଙ୍କର ସଦା ଅଟେ ଦାସ, ଆଜ୍ଞାରେ ମୁଁ ଶାସ୍ତ୍ର କିଛି କରିଛି ଅଭ୍ୟାସ। ତେଣୁ ସାରଳା ଚଣ୍ଡୀଙ୍କର ଦାସ ଭାବରେ ନିଜକୁ କହିବା, ନିଜକୁ ମୂର୍ଖ ଅପଣ୍ଡିତ କହିବା ଏବଂ ତା ସହିତ ସାରଳା ଦାସ ନାମ ସିଧାସଳଖ, ଏହା ପ୍ରମାଣିତ କରୁଛି ଯେ ବିଲଙ୍ଗ ରାମାୟଣ ହେଉଛି ସିଦ୍ଧେଶ୍ୱର ଦାସ ଅର୍ଥାତ୍ ସାରଳା ଦାସଙ୍କର ହିଁ ରଚନା। ତେବେ ବର୍ତ୍ତମାନ ଆଲୋଚନାକୁ ଆଗକୁ ନେବ। ଠିକ୍ ସେହିପରି ଭାବରେ ଆଉ ଗୋଟେ ଉଦାହରଣ ଯଦି ମୁଁ ପ୍ରସ୍ତୁତ କରିବି, ତାହେଲେ ସେ ଉଦାହରଣ ହେଉଛି ସେ କହୁଛନ୍ତି ଜୟ ଜୟ ଅପଣ୍ଡା ଗୋ ତୋପାଦ ଶରଣ, ସାରଳା ଦାସକୁ ମାତ କର ପରିତ୍ରାଣ। ସେ କହୁଛନ୍ତି ସାରଳା ଦାସକୁ ପରିତ୍ରାଣ କର, ହେ ମା ଅପଣ୍ଡା ଅର୍ଥାତ୍ ହେ ମା ସାରଳା। କିନ୍ତୁ ଗୋଟିଏ କଥା ମନକୁ ନିଶ୍ଚିତ ଭାବରେ ଏଠାରେ ପ୍ରଶ୍ନ ଆସିପାରେ ଯେ ଏ ଯେଉଁ ପଙ୍କ୍ତି ଗୁଡ଼ିକ ଆମେ ଆଲୋଚନା କଲେ, ଏହା ବାସ୍ତବିକ ତାଙ୍କର ନିଜସ୍ୱ ଲେଖା ନା ପରବର୍ତ୍ତୀ ସମୟରେ ପ୍ରକ୍ଷିପ୍ତ? ହଁ, ଏହା ମଧ୍ୟ ହୋଇପାରେ ଯେ ପରବର୍ତ୍ତୀ ସମୟରେ ଏହା ପ୍ରକ୍ଷିପ୍ତ ହୋଇଛି ମହାଭାରତରେ ଅନ୍ୟ କୌଣସି ବ୍ୟକ୍ତିଙ୍କ ଦ୍ୱାରା। ତେଣୁ ବିଲଙ୍କା ରାମାୟଣ ବାସ୍ତବରେ ସାରଳା ଦାସଙ୍କର କୃତି କିମ୍ବା ନୁହଁ ତାହା ନିଶ୍ଚିତ ଭାବରେ ଅଧିକରୁ ଅଧିକ ଗବେଷଣା ନିହାତି ଭାବରେ ତାହା ଆବଶ୍ୟକ କରେ। ତେଣୁ ସମସ୍ତ ଗବେଷକଙ୍କ ପାଇଁ ଏହା ଏକ ସୁଯୋଗ ତଥା ଏକ ନିହାତି ଭାବରେ ଗୋଟେ ବଡ଼ କାର୍ଯ୍ୟ ଯେ ଗବେଷଣା କରିବା ବିଲଙ୍କ ରାମାୟଣ ଉପରେ ଯେ ବାସ୍ତବିକ ଏହା ସାରଳା ଦାସଙ୍କ କୃତି ଅଥବା ନୁହଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକରୁ ଅଧିକ ଗବେଷଣା ଏହା ସ୍ୱୀକାର କରନ୍ତି ଯେ ବିଲଙ୍କ ରାମାୟଣ ହେଉଛି ସାରଳା ଦାସଙ୍କର ହିଁ କୃତି। ତେବେ
ବର୍ତ୍ତମାନ ଆମେ ଆଲୋଚନା କରିବା ବିଲଙ୍କ ରାମାୟଣ ସମ୍ପର୍କରେ। ବିଲଙ୍କ ରାମାୟଣ ହେଉଛି ଯାହା ସଂସ୍କୃତ ସାହିତ୍ୟର ଅଦ୍ଭୁତ ରାମାୟଣ, ତାହାର ଅନୁସରଣରେ ଏହା ରଚିତ ବୋଲି କୁହାଯାଇପାରିବ, କିନ୍ତୁ ଏହା ଅନୁକରଣ ନୁହଁ। ଗୋଟିଏ କଥା ଆମେ ଧ୍ୟାନ ନିଶ୍ଚିତ ଭାବରେ ଦେବା ଯେ ଯେକୌଣସି ପୁରାଣ ହେଉ, ତାହା ରାମାୟଣ ହେଉ କିମ୍ବା ମହାଭାରତ ହେଉ, ତା'ର ପ୍ରଥମ କୃତି ସବୁବେଳେ ସଂସ୍କୃତରେ ହିଁ ରହିଥାଏ। କିନ୍ତୁ ସେ ସଂସ୍କୃତର ସେହି ଲେଖାର ଅବିକଳ ଅନୁବାଦ ସରଳା ଦାସ କରିନାହାନ୍ତି, ସେ କରିଛନ୍ତି ତା'ର ମୁକ୍ତ ଅନୁସରଣ। ହୁଏତ ସେ ବ୍ୟକ୍ତିତ୍ୱମାନଙ୍କୁ ସେ ଗ୍ରହଣ କରିଥାଇ ପାରନ୍ତି, ଚରିତ୍ରମାନଙ୍କୁ ସେ ଗ୍ରହଣ କରିଥାଇ ପାରନ୍ତି, କିନ୍ତୁ ସ୍ଥାନ କାଳ ପାତ୍ର ଅନୁସାରେ, ସେ ସମୟର ସାମାଜିକତା ଅନୁସାରେ, ସେ ସମୟରେ ସମାଜର ଯାହା ଆବଶ୍ୟକତା ଅଛି ସେ ଅନୁସାରେ ତାକୁ ସମ୍ପୂର୍ଣ୍ଣ ରୂପେ ଏକ ନୂତନ ସ୍ପର୍ଶ ସେ ଦେଇଛନ୍ତି। ତାଙ୍କ ଲେଖନୀର ସ୍ପର୍ଶରେ ଏହି ପୁରାଣର ଚରିତ୍ରମାନେ ହୋଇ ଉଠିଛନ୍ତି ସମ୍ପୂର୍ଣ୍ଣ ରୂପେ ନିପଟ ଓଡ଼ିଆ। ତେବେ ମହାଭାରତରେ ଯେଭଳି ଭାବରେ ଦେଖାଯାଏ, ଠିକ୍ ସେଭଳି ବିଲଙ୍କ ରାମାୟଣରେ ମଧ୍ୟ ସେ କଥା ଦେଖାଯାଏ। ଯଦିଓ ଏହା ହେଉଛି ସଂସ୍କୃତ ସାହିତ୍ୟର କୃତି, ଅଦ୍ଭୁତ ରାମାୟଣର ଏକ ଅନୁସରଣ, କିନ୍ତୁ ଏହା ଅନୁକରଣ ନୁହଁ। ତେବେ ଯେହେତୁ ଆମେ ବିଲଙ୍କ ରାମାୟଣ ବିଷୟରେ ଆଲୋଚନା କରୁଛେ, ତା'ର ଯାହା ମୂଳ କୃତି, ଯାହା ବାଲ୍ମୀକିଙ୍କର କୃତ ଅଦ୍ଭୁତ ରାମାୟଣ, ପ୍ରଥମେ ସେ ବିଷୟରେ ଟିକେ ଆଲୋଚନା କରିବା। ସଂସ୍କୃତ ସାହିତ୍ୟର କୃତି ଅଦ୍ଭୁତ ରାମାୟଣର ସପ୍ତଦଶ ସର୍ଗରୁ ବିଲଙ୍କ ରାବଣ ବିଷୟରେ କୁହାଯାଇଛି। 1901 ପଣ୍ଡିତ କପିଳେଶ୍ୱର ବିଦ୍ୟାଭୂଷଣଙ୍କ ଦ୍ୱାରା ଏହା ଅନୁବାଦିତ ହୋଇଛି। ତେବେ ଆର ବିଷୟବସ୍ତୁ ବିଷୟରେ ଟିକେ ଆଲୋଚନା କରିବା। ଆର ବିଷୟବସ୍ତୁ ଅନୁସାରେ ଏହା ଭାରି ସୁନ୍ଦର ଏକ ଗଳ୍ପ, ସୁନ୍ଦର ଏକ କାହାଣୀ। କ'ଣ ହେଇଛି, ଯେତେବେଳେ ଯୁଦ୍ଧ ସରିଛି, ରାମାୟଣ ଯୁଦ୍ଧ ମାନେ ଶ୍ରୀରାମ ଆଉ ରାବଣ ମଧ୍ୟରେ ଯୁଦ୍ଧ ସରିଛି, ରାବଣ ପରାଜିତ ହେଇକି ସେମାନେ ଫେରିଛନ୍ତି, ଶ୍ରୀରାମଙ୍କର ରାଜ୍ୟ ଅଭିଷେକ ହେବାକୁ ଯାଉଛି, ସେ ସମୟରେ ସମସ୍ତେ ବହୁତ ଭୁରି ଭୁରି ପ୍ରଶଂସା କରିଛନ୍ତି ଶ୍ରୀରାମଙ୍କର, ଏବଂ ଆଶ୍ୱସ୍ତ ହୋଇଛନ୍ତି ଯେ ଯା ହଉ, ଶ୍ରୀରାମଙ୍କ ଯୋଗୁଁ ଆଜି ଧରଣୀ ବହୁତ ହାଲକା ହୋଇଯାଇଛି, ଧରଣୀର ଭାର ଦୂର ହୋଇଛି, କାରଣ ଅସୁରମାନେ ମରିଯାଇଛନ୍ତି। ଆଉ କୌଣସି ଏଭଳି ଅସୁର ନାହାନ୍ତି ଯେଉଁମାନେ କି ଦେବତାମାନଙ୍କର କାର୍ଯ୍ୟରେ ବାଧା ସୃଷ୍ଟି କରିବେ। ତ ସେ ସମୟରେ ସୀତା କହୁଛନ୍ତି ଯେ ନା ନା, ମୁଁ ପିଲାଦିନରେ ଶୁଣିଥିଲି ଯେ ଏଭଳି ଏକ ରାକ୍ଷସ ଅଛି, ଯେଉଁ ରାକ୍ଷସ କି ବହୁତ ଶକ୍ତିଶାଳୀ, ସେ ହେଉଛି ଆଉ କିଏ ନୁହଁ, ବିଶ୍ରବଙ୍କର ହିଁ ପୁଅ, ଯିଏକି ରାବଣର ନିଜ ଭାଇ, ଅଥଚ ରାବଣର ଅନ୍ୟ ପୁଅମାନେ ସେ ବିଷୟରେ ଜାଣନ୍ତିନି। ନିଜର ତପବଳ ଦ୍ୱାରା, ଯୋଗ ତପସ୍ୟା କରି ଯେତେବେଳେ ରାବଣ ସିଂହାସନ ପ୍ରାପ୍ତ ହେଲା ଲଙ୍କାରେ, ଠିକ୍ ସେତେବେଳେ ନିଜର ବାହୁବଳ ଦ୍ୱାରା, କୌଣସି ଯୋଗ ତପସ୍ୟା ନକରି, ମାନେ ତାର ବାହୁବଳ ଏତେ ଯେ ବିଲଙ୍କ ରାବଣ କ'ଣ କରିଛି ନା, ସିଂହାସନ ପାଇଛି ପୁଷ୍କର ଦ୍ୱୀପରେ, ଏବଂ ପୁଷ୍କର ଦ୍ୱୀପରେ ସେ କ'ଣ କରିଛି, ସମସ୍ତ ଦେବତାମାନଙ୍କୁ ନିଜର ଅଧୀନସ୍ଥ କରି ରଖିଛି। ତେଣୁ ଯେଉଁ ପର୍ଯ୍ୟନ୍ତ ସିଏ ମରିନାହିଁ, ସବୁ ଦେବତାମାନେ ପୁରାପୁରି ଭାବରେ ମାନେ ବିପଦମୁକ୍ତ ବୋଲି କୁହାଯାଇ ପାରିବ ନାହିଁ, ନିଶ୍ଚିତ ରୂପେ ସେମାନେ ମଧ୍ୟ ବିପଦରେ ଅଛନ୍ତି। ତେଣୁ ତାଙ୍କୁ ଯଦି ଆପଣ ମାରିବେ, ତାହେଲେ ହିଁ କୁହାଯାଇ ପାରିବ ଯେ ପୃଥିବୀର ଭାର ଦୂର ହେଲା। ଯେତେବେଳେ ଏକଥା ଶୁଣିଛନ୍ତି ଶ୍ରୀରାମ, ଯେହେତୁ ତାଙ୍କର ତପସ୍ୟା ହେଉଛି, ତାଙ୍କ ଜନ୍ମର ଉଦ୍ଦେଶ୍ୟ ହିଁ ହେଉଛି ଅସୁର ବିନାଶ କରିବା, ରାକ୍ଷସମାନଙ୍କୁ ବିନାଶ କରି ପୃଥିବୀରେ ଧର୍ମ ସଂସ୍ଥାପନ କରିବା, ତେଣୁ ସେ ସାଙ୍ଗେ ସାଙ୍ଗେ କ'ଣ କରୁଛନ୍ତି, ନିଜର ସୈନ୍ୟ ବାହିନୀ ସମସ୍ତଙ୍କୁ ଧରିକି ସେ ପୁଷ୍ପକ ବିମାନକୁ ସ୍ମରଣ କରୁଛନ୍ତି, ଏବଂ ସେଇଥିରେ ବସିକି ସେ ଯାଉଛନ୍ତି ଯୁଦ୍ଧ କରିବାକୁ, ଏବଂ ତାଙ୍କ ସହିତ ବିଭୀଷଣ ମଧ୍ୟ ଯୁଦ୍ଧରେ ଆସି ପରବର୍ତ୍ତୀ ସମୟରେ ଯୋଗ ଦେଇଛନ୍ତି। ଏବଂ ବିଭୀଷଣ ବି କହୁଛନ୍ତି ଯେ ମୋର ଏମିତି ଗୋଟେ ଭାଇ ଥିଲା ବୋଲି ମୁଁ ଜାଣିନଥିଲି, ସୀତା ମାତା କହିବାରୁ ମୁଁ ଜାଣିଲି ଯେ ମୋର ଏପରି ଗୋଟେ ଭାଇ ଥିଲା। ତ ସୀତା ମଧ୍ୟ ଯୁଦ୍ଧ ଦେଖିବାକୁ ଯାଇଛନ୍ତି। ସେ ଯୁଦ୍ଧରେ କ'ଣ ହେଇଛି ନା, ପ୍ରଥମେ ଗୋଟେ ତାଳି ମାରିକି
ବିଲଙ୍କା ରାବଣ କ'ଣ କରିଛି, ସମସ୍ତ ଯେତିକି ସବୁ ଅଛନ୍ତି ସୈନ୍ୟ ସାମନ୍ତ ସେ ସମସ୍ତଙ୍କୁ ସେ ମାରିଦେଇଛି, ମାନେ ସେ ସମସ୍ତେ ମରିଯାଇଛନ୍ତି। ଏବଂ ତାପରେ କ'ଣ ହେଇଛି, ସେ ଗୋଟେ ପ୍ରକାରର ସ୍ୱତନ୍ତ୍ର ଅସ୍ତ୍ର ପ୍ରୟୋଗ କରୁଛି ଯାହାକୁ କ୍ଷୁର ବାଣ ବୋଲି କୁହାଯାଉଛି। ସେ କ୍ଷୁର ବାଣକୁ ପ୍ରୟୋଗ କରିକି ସେ ଶ୍ରୀରାମଙ୍କୁ ହତଜ୍ଞାନ କରିଦେଇଛି, ଅର୍ଥାତ୍ ସେ ମୂର୍ଚ୍ଛିତ ହୋଇକି ପଡ଼ିଯାଇଛନ୍ତି। ଶ୍ରୀରାମଙ୍କର ଯେତେବେଳେ ଏଇ ଅବସ୍ଥା ଦେଖୁଛନ୍ତି ସୀତା, ସୀତା ସହ୍ୟ କରିପାରୁନାହାନ୍ତି ଯେହେତୁ ସେ ସତୀ ଶିରୋମଣି, ସେ ସାଙ୍ଗେ ସାଙ୍ଗେ କ'ଣ କରୁଛନ୍ତି, ନିଜ ତପସ୍ୟା ଦ୍ୱାରା ସେ ମହାକାଳୀଙ୍କ ଶକ୍ତିକୁ ଧାରଣ କରିକି ସେ ନିଜ ଭିତରୁ ଅନ୍ୟାନ୍ୟ ମାତୃଶକ୍ତିମାନଙ୍କୁ ଜାଗ୍ରତ କରି ବିଲଙ୍କା ରାବଣର ସେ ଯେତିକି ସୈନ୍ୟ ସାମନ୍ତ ଥିଲେ ସେମାନଙ୍କୁ ମୃତ୍ୟୁମୁଖକୁ ସେ ଦେଇଛନ୍ତି, ମୃତ୍ୟୁମୁଖକୁ ନେଇଛନ୍ତି। ଏବଂ ଏହାପରେ ସେ ବିଲଙ୍କା ରାବଣର ବଧ କରୁଛନ୍ତି। ତାପରେ ତଥାପି ତାଙ୍କର ମାନେ ମନ ଶାନ୍ତି ହେଇନି, ପ୍ରବଳ କ୍ରୋଧ ଭାବରେ, ପ୍ରବଳ ରୌଦ୍ର ଭାବରେ ସେ ତାଣ୍ଡବ କରୁଛନ୍ତି। ସେ ସମୟରେ ବ୍ରହ୍ମା ଆସିକି ଶ୍ରୀରାମଙ୍କର ଯେଉଁ ମୂର୍ଚ୍ଛା ଥିଲା ସେ ମୂର୍ଚ୍ଛା ଭାଙ୍ଗୁଛନ୍ତି। ଏବଂ ଶ୍ରୀରାମ ଉଠି ବସିକି ଯେତେବେଳେ ଦେଖୁଛନ୍ତି, ସେ ଦେଖୁଛନ୍ତି ଯେ ରଣଭୂମିରେ ଜଣେ କାଳୀ ରୂପିଣୀ ନିର୍ମଣ୍ଡ ମାଳିନୀ ସେ କ'ଣ କରୁଛନ୍ତି, ପ୍ରଚଣ୍ଡ ଭାବରେ ରୌଦ୍ର ତାଣ୍ଡବ କରୁଛନ୍ତି। ତ ବ୍ରହ୍ମା ତାଙ୍କୁ କହିଛନ୍ତି ଏ ହିଁ ହେଉଛନ୍ତି ଆପଣଙ୍କର ପତ୍ନୀ ସତୀ ସୀତା, ତ ଆପଣଙ୍କୁ ମୁଁ ଏହା ବୁଝାଇବାକୁ ଆସିଛି ଯେ ତାଙ୍କ ବିନା ଆପଣ କିଛି ମଧ୍ୟ ନୁହନ୍ତି, ସେ ହିଁ ହେଉଛନ୍ତି ଆପଣଙ୍କର ଶକ୍ତି, ତେଣୁ ତାଙ୍କର ହିଁ ପ୍ରାଧାନ୍ୟ ଅଧିକ। ତେଣୁ ଅଦ୍ଭୁତ ରାମାୟଣ ଯେ ଶକ୍ତିଙ୍କର ପ୍ରତିଷ୍ଠା କରାଯାଇଛି, ଶକ୍ତିଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଶକ୍ତି ବିନା ଶିବ ଶବ ଏ କଥାକୁ ପ୍ରମାଣିତ କରାଯାଇଛି, ସେ କଥା ଆମେ ନିଶ୍ଚିତ ଭାବରେ ଅନୁଭବ କରିପାରୁଛେ। ତେବେ ଏହା ଥିଲା ସଂସ୍କୃତ ଅଦ୍ଭୁତ ରାମାୟଣର ବିଷୟବସ୍ତୁ। ଯେଭଳି ଭାବରେ ମୁଁ ପୂର୍ବରେ କହିଲି, ଅନୁସରଣ କରିଛନ୍ତି ସେ ଚରିତ୍ରମାନଙ୍କୁ ନେଇଛନ୍ତି ସତ, କିନ୍ତୁ କଥାବସ୍ତୁ ସମ୍ପୂର୍ଣ୍ଣ ରୂପରେ ଭିନ୍ନ କରିଛନ୍ତି ଏବଂ ବହୁତ କିଛି ନୂତନତା ଏବଂ ମୌଳିକତା ଆଣିଛନ୍ତି ସରଳା ଦାସ। ତ ବିଲଙ୍କା ରାମାୟଣର କଥାବସ୍ତୁ କ'ଣ, ସେ ସମ୍ପର୍କରେ ବର୍ତ୍ତମାନ ଆଲୋଚନା କରିବା। ତ ବିଲଙ୍କା ରାମାୟଣ ଏହା ଶିବ ପାର୍ବତୀଙ୍କର କଥୋପକଥନ ଶୈଳୀରେ ରଚିତ ହୋଇଛି। କ'ଣ ହେଇଛି, ଆର କଥାବସ୍ତୁ ଅନୁସାରେ ଯେତେବେଳେ ଠିକ୍ ସେମିତି ରାମ ରାବଣଙ୍କର ଯୁଦ୍ଧ ସରିଛି, ରାବଣ ପରାଜିତ ହେଇଛି, ଶ୍ରୀରାମ ସୀତାଙ୍କୁ ନେଇ ଫେରିଛନ୍ତି, ରାଜ୍ୟାଭିଷେକ ହେବାକୁ ଯାଉଛି, ସେ ସମୟରେ ଯମ ନିଜର ଦୁଃଖ ପ୍ରକାଶ କରିଛନ୍ତି ଦେବତାମାନଙ୍କ ଆଗରେ। ସେଇଠି କ'ଣ ହେଇଛି, ଯାହା ସବୁ କଥାବାର୍ତ୍ତା ହେଇଛି ସବୁକିଛି ଶ୍ରୀରାମ ସୀତା ସେମାନଙ୍କ ପାଖରେ ହିଁ କଥାବାର୍ତ୍ତା ହେଇଛି। ସେମାନେ ନିଜେ ସ୍ଥିର କରୁଛନ୍ତି ଯେ ନା ସେମାନେ ଯୁଦ୍ଧକୁ ଯାଇକି ପୁଷ୍କରରେ ଯେଉଁ ସହସ୍ରଶିରା ରାବଣ ଅଛି ତାକୁ ସେମାନେ ତାର ଅନ୍ତ କରିବେ, କିନ୍ତୁ ଏଇଠି କିଛି ଅଲଗା ହେଉଛି। ଏଇଠି ଶ୍ରୀରାମ ଆଉ ସୀତାଙ୍କ ଆଗରେ ଏସବୁ ଘଟଣା ଘଟୁନି, ସ୍ୱର୍ଗରେ ଏସବୁ ଘଟଣା ଘଟୁଛି, ଦେବତାମାନଙ୍କ ସମ୍ମୁଖରେ ଜମ ଆସିକି ନିଜର ଦୁଃଖ ପ୍ରକାଶ କରୁଛନ୍ତି ଯେ ମୁଁ ଆଉ କେତେ ଦିନ ମେହେନ୍ଦର କାର୍ଯ୍ୟ କରିବି। ତ ସେ ନିଜର ଦୁଃଖ ପ୍ରକାଶ କରି କହୁଛନ୍ତି ଆଉ ମେହେନ୍ଦର କାର୍ଯ୍ୟ ମୁଁ କରିପାରିବିନି, କେତେ ଦିନ କରିବାକୁ ପଡ଼ିବ, ଏହା କହି ସେ ରୋଦନ କରୁଛନ୍ତି। ତାଙ୍କ ରୋଦନ ଦେଖିକି ଅନ୍ୟ ଦେବତା କ'ଣ, ସେମାନେ ସଚେତନ ହେଉଛନ୍ତି, ଆରେ ଆମର କେତେ ଦେବତା, ଯାଇକି ଯେଉଁ ସହସ୍ରଶିରା ରାବଣ ଅଛି ବିଲଙ୍କାରେ, ସେ ବିଲଙ୍କା ରାବଣର ପାଖରେ ସେମାନେ କ୍ରୀତଦାସ ହେଇ ଖଟୁଛନ୍ତି। ତେଣୁ ସେମାନେ ବିଚାର କଲେ ସେମାନଙ୍କର ମୁକ୍ତି ତ ନିହାତି ଭାବରେ ଆବଶ୍ୟକ, କିନ୍ତୁ ଯଦି ଥରେ ଶ୍ରୀରାମ ସିଂହାସନ ଆହରଣ କରିଯାଆନ୍ତି, ତାଙ୍କ ରାଜ୍ୟ ଅଭିଷେକ ହୋଇଯାଏ, ସିଏ ନିଜର ପ୍ରଜାମାନଙ୍କର ସୁଖ କଥା ବିଚାର କରିବେ, ସେ ଉତ୍ତମ ରାଜା ହେବା କଥା ବିଚାର କରିବେ, କିନ୍ତୁ ରାଜ୍ୟ ଶାସନ ଛାଡ଼ି ସେ କଦାପି ଅସୁରବଧ ପାଇଁ ହୋଇଯିବେନି। ତେଣୁ ତାଙ୍କର ରାଜ୍ୟାଭିଷେକ ହେବା ପୂର୍ବରୁ ଯେମିତି ହେଲେ ମଧ୍ୟ ବିଲଙ୍କ ରାବଣର ଅନ୍ତ ହେବା ଆବଶ୍ୟକ। ତେଣୁ ଦେବତାମାନେ ଏସବୁ ବିଚାର କରିକି ସେମାନେ ବ୍ରହ୍ମାଙ୍କ ପାଖକୁ ଯାଉଛନ୍ତି। ଏସବୁ ଘଟଣା ଏତେ ଜଲ୍ଦି ଘଟୁଛି ଯେ ସେ ପର୍ଯ୍ୟନ୍ତ ଶ୍ରୀରାମ ଫେରିଛନ୍ତି ସତ, କିନ୍ତୁ ତାଙ୍କର ରାଜ୍ୟାଭିଷେକ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ତ ବ୍ରହ୍ମା ସିଏ ଗୋଟେ କଥା କହୁଛନ୍ତି, ସେ କ'ଣ କରୁଛନ୍ତି, ଖଳ ଆଉ ଦୁର୍ବଳ ଦୁଇ ଜଣଙ୍କୁ ତିଆରି କରୁଛନ୍ତି, ଯେଉଁମାନଙ୍କୁ ସେ ପ୍ରରୋଚିତ କରିଛନ୍ତି ଯାଇକି ହସ୍ତକ୍ଷେପ କରିବାକୁ, ଅର୍ଥାତ୍
ଶ୍ରୀରାମ ଆଉ ସୀତାଙ୍କୁ ନିଜର ଯନ୍ତ୍ର କରିବାକୁ, ମାନେ ତାଙ୍କର ଯନ୍ତ୍ର ହେଇକି ତାଙ୍କ ଦ୍ୱାରା ସେମାନେ ନିଜ କାର୍ଯ୍ୟ କରିବାକୁ ଚାହୁଁଛନ୍ତି। ତ ଯେତେବେଳେ ଖଳ ଆଉ ଦୁର୍ବଳ ଯାଇଛନ୍ତି, ସେତେବେଳେ କ'ଣ ହେଇଛି, ଦୁର୍ବଳ ଯାଇ ଶ୍ରୀରାମଙ୍କର କଣ୍ଠରେ ଉପସ୍ଥିତ ହୋଇଛି, ଏବଂ ଖଳ ଦୁର୍ବଳ ଯାଇକି ଶ୍ରୀରାମଙ୍କ କଣ୍ଠରେ ଉପସ୍ଥିତ ହୋଇଛି, ଖଳ ଯାଇ ସୀତାଙ୍କ କଣ୍ଠରେ ଉପସ୍ଥିତ ହୋଇଛି। ଯେହେତୁ ଶ୍ରୀରାମଙ୍କ କଣ୍ଠରେ ଦୁର୍ବଳ ଯାଇ ବସିଛି, ତେଣୁ କେବେ ବି ଅଭିମାନ, ଗର୍ବ, ଆତ୍ମଶ୍ଳାଘା କରୁନଥିବା ଶ୍ରୀରାମ ସାଙ୍ଗେ ସାଙ୍ଗେ ଆତ୍ମଶ୍ଳାଘାରେ ଅର୍ଥାତ୍ ନିଜର ପ୍ରଶଂସାରେ ବିଭୋର ହୋଇଯାଇଛନ୍ତି, ଆଉ ନିଜର ପ୍ରଶଂସାକୁ ଭୁରି ଭୁରି ଭାବରେ କହିଛନ୍ତି ଯେ କେମିତି ସେ ବହୁତ ସାହସର ସହିତ, ଶକ୍ତିର ସହିତ, ନିଜର ପୌରୁଷର ସହିତ ସେ କ'ଣ କଲେ, ରାବଣର ବଧ କଲେ। ଏବଂ ସେ ସମୟରେ କ'ଣ ହେଇଛି, ଖଳ ଯିଏକି ବସିଛନ୍ତି କାହା କଣ୍ଠରେ, ନା ସୀତାଙ୍କ କଣ୍ଠରେ। ସୀତା ଯିଏକି ଶ୍ରୀରାମଙ୍କର ସବୁ ସମୟରେ ତାଙ୍କର ପ୍ରଶଂସାରେ ଆନନ୍ଦିତ ହୁଅନ୍ତି, ତାଙ୍କର ସବୁବେଳେ ଭଲ ଚାହାନ୍ତି, ସେଇ ସୀତା ମାତା ସେ କ'ଣ କରୁଛନ୍ତି, ଯେହେତୁ ଖଳ ଦ୍ୱାରା ସେ ପ୍ରଭାବିତ, ତେଣୁ ସେ ପ୍ରଶଂସା ସହିପାରୁନାହାନ୍ତି। ସେ ଓଲଟି କହୁଛନ୍ତି, ତମେ କ'ଣ କଷ୍ଟ କରିଛ, ପ୍ରକୃତରେ ତୁମେ ମାରିପାରୁନ ରାବଣଙ୍କୁ, ରାବଣ ଯଦି କାହା ଦ୍ୱାରା ମରିଥାଏ ସେ ହେଉଛି କେବଳ ମୁଁ। ତେଣୁ ସେ ସମସ୍ତ ଶ୍ରେୟ ନିଜ ପାଖକୁ ଆଣିବାକୁ ଚେଷ୍ଟା କରିଛନ୍ତି। ତ ସେ ତାଙ୍କୁ କହୁଛନ୍ତି, ଯାହାକି ଅତି ସୁନ୍ଦର ଭାବରେ ସାରଳା ଦାସ ବର୍ଣ୍ଣନା କରୁଛନ୍ତି, ତୁମ୍ଭେ କିମ୍ବା କଷ୍ଟ ପାଇଅଛ ଦେବରାଣ, ମହାକଷ୍ଟ ପାଇ ମୁଁ ହିଁ ମାରିଲି ରାବଣ। ତ ଏଥିରୁ ସ୍ପଷ୍ଟ ହେଉଛି, ଏହାର ଅର୍ଥ ତ ପୁରାପୁରି ସ୍ପଷ୍ଟ, ତୁମେ କ'ଣ କଷ୍ଟ ପାଇଛ ହେ ମୋର ସ୍ୱାମୀ, ମହାକଷ୍ଟ ପାଇ ମୁଁ ରାବଣ ମାରିଛି। ପୁଣି ସେ କହୁଛନ୍ତି, ଏମନ୍ତ ପ୍ରତିଜ୍ଞା ଯେବେ ଅଛି ରଘୁ ସାଇଁ, ବିଲଙ୍କ ରାବଣଙ୍କୁ ମାର ଏବେ ଯାଇ। ଯଦି ତୁମେ ବିଲଙ୍କ ରାବଣଙ୍କୁ ମାରିପାରିବ, ତାହେଲେ ମୁଁ ଜାଣିବି ଯେ ତୁମେ ରାବଣଙ୍କୁ ମାରିଥିଲ। ତ ସୀତାଙ୍କ ମୁଖରୁ ଯେତେବେଳେ ଏ ପ୍ରକାର ଆହ୍ୱାନ ଶୁଣୁଛନ୍ତି ଶ୍ରୀରାମ, ତ ସେ ନିଶ୍ଚିତ ଭାବରେ ଆଉ ସହ୍ୟ କରିପାରୁନାହାନ୍ତି, ଆଉ ସେ ଯାଇଛନ୍ତି କୁଆଡ଼େ, ନା ବିଲଙ୍କାକୁ, ବିଲଙ୍କ ରାବଣଙ୍କୁ ମାରିବା ପାଇଁ। ତ ସେ ବିଲଙ୍କା ଯେତେବେଳେ ଯାଉଛନ୍ତି, ସେ ପାଖରେ ଗୋଟେ ପର୍ବତ ଅଛି, ସେ ପର୍ବତର ନାଁ ହେଉଛି ପ୍ରଚଣ୍ଡ। ତାର ନାଁ ଗୁଡ଼ିକ ମଧ୍ୟ ଆମେ ଦେଖିବା, ଏଠି ଯେତେ ପାତ୍ରଙ୍କର ନାଁ ସେ ବର୍ଣ୍ଣନା କରିଛନ୍ତି, ପର୍ବତର ନାଁ ହଉ, ଯେକୌଣସି ସ୍ଥାନର ନାଁ ହଉ, ସେ ନାଁ ଗୁଡ଼ାକ ମଧ୍ୟ ବହୁତ ସୁନ୍ଦର, ଏବଂ ସେ ନାଁ ଗୁଡ଼ିକ ପ୍ରତିନିଧିତ୍ୱ କରୁଛି ତାର ଭାବକୁ, ମାନେ ପର୍ବତଟା କେମିତି, ନା ପ୍ରଚଣ୍ଡ ପର୍ବତ, ବିରାଟ ପର୍ବତ, ମାନେ ସେଇଥିରୁ ଗୋଟେ ସୁନ୍ଦର ଭାବରେ ଗୋଟେ କଳ୍ପନା ବିଳାସ ଯାହାକୁ ଶୁଣିବ ତା ମନରେ ମଧ୍ୟ ସୃଷ୍ଟି ହେଇପାରୁଛି। ଏଭଳି ମାନେ ଏତେ ସୁନ୍ଦର ସାମର୍ଥ୍ୟ ଥିଲା ସାରଳା ଦାସଙ୍କର ଲେଖନୀର। ତ ସେ କହୁଛନ୍ତି, କେଉଁଠି ଥାଇକି ସେ ଦେଖୁଛନ୍ତି, ନା ପ୍ରଚଣ୍ଡ ପର୍ବତରେ, ପ୍ରଚଣ୍ଡ ପର୍ବତରେ ସେ ଥାଇକି ଦେଖିଲେ, ଏବଂ ତାପରେ ଦକ୍ଷିଣ ଦ୍ୱାର ଦେଇକି ସେ ପ୍ରବେଶ କଲେ। ସେ ଯେତେବେଳେ ଦକ୍ଷିଣ ଦ୍ୱାର ଦେଇକି ପ୍ରବେଶ କରିଛନ୍ତି ବିଲଙ୍କା ଭିତରେ, ବିଲଙ୍କା ରାବଣ ତାଙ୍କୁ ଦେଖିକି ଗୋଟେ ତାଳି ମାରିଦେବାରୁ 70 ଯୋଜନା ଦୂରକୁ ଯାଇକି ଶ୍ରୀରାମ ପଡ଼ୁଛନ୍ତି। ତ ସେତେବେଳେ କ'ଣ ହେଇଛି, ହନୁମାନ ଏପର୍ଯ୍ୟନ୍ତ ଆସିନାହାନ୍ତି। ହନୁମାନ କୁଆଡ଼େ ଯାଇଛନ୍ତି, ଚନ୍ଦନ କାଠ ସଂଗ୍ରହ ପାଇଁ ଯାଇଛନ୍ତି, ଯେହେତୁ ଶ୍ରୀରାମଙ୍କର ରାଜ୍ୟ ଅଭିଷେକ ହବ। ସିଏ ଯେତେବେଳେ ଚନ୍ଦନ କାଠ ନେଇକି ଅଯୋଧ୍ୟା ଫେରୁଛନ୍ତି, ସେ ଦେଖୁଛନ୍ତି ଯେ ଶ୍ରୀରାମ ନାହାନ୍ତି। ସବୁ କଥା ସେ ଶୁଣିକି ସେ ସାଙ୍ଗେ ସାଙ୍ଗେ ଆସୁଛନ୍ତି ଶ୍ରୀରାମଙ୍କ ପାଖକୁ। ଶ୍ରୀରାମଙ୍କ ପାଖକୁ ଯେତେବେଳେ ସେ ଆସୁଛନ୍ତି, ସେତେବେଳେ ଗୋଟେ ରାସ୍ତାରେ ଗୋଟେ ବିଷାକ୍ତ ପୁଷ୍କରିଣୀ ସେ ଦେଖୁଛନ୍ତି। ସେ ପୁଷ୍କରିଣୀ ଜଳ ପାନ କରିକି କ'ଣ ହେଉଛି, ହନୁମାନ ମୃତ୍ୟୁବରଣ କରୁଛନ୍ତି। ଏଇଟା ଗୋଟେ ଭାରି ଉଦ୍ଭଟ ପରିକଳ୍ପନା ଏଠାରେ ଆମେ ଆକୁ କହିପାରିବା, କାରଣ ହନୁମାନଙ୍କ ବିଷୟରେ ଯେଉଁ କଥା ସେ କହିଛନ୍ତି, ହନୁମାନ ଯିଏକି ଅମର ବୋଲି ଆମେ ବିଶ୍ୱାସ କରୁ, ତାଙ୍କ ବିଷୟରେ ଏଭଳି କଥା, ଅର୍ଥାତ୍ ବିଲଙ୍କା କେତେ ଯେ ବିପଦପୂର୍ଣ୍ଣ ସେ ବିଷୟ ବର୍ଣ୍ଣନା କରିବାକୁ ଯାଇ ସେ କଥା କହୁଛନ୍ତି। ଯଦି ସ୍ୱୟଂ ସଙ୍କଟ ମୋଚନ ହନୁମାନ ମୃତ୍ୟୁବରଣ କରିପାରନ୍ତି ସେ ଜାଗାରେ, ତାର ପୁଷ୍କରିଣୀରେ, ତାହେଲେ କେତେ ବିପଦପୂର୍ଣ୍ଣ ଯେ ବିଲଙ୍କା, ଏହା ତାଙ୍କର ଏକ ସୁନ୍ଦର କଳ୍ପନା ବିଳାସ। କିନ୍ତୁ ତାପରେ କ'ଣ ହେଇଛି, ଯେହେତୁ ହନୁମାନଙ୍କ ପିତା ହେଉଛନ୍ତି ପବନଦେବ, ପବନଦେବ ଅନୁରୋଧ କରୁଛନ୍ତି
ଦେବତାମାନଙ୍କୁ ଏବଂ ଇନ୍ଦ୍ର କ'ଣ କରୁଛନ୍ତି, ତାଙ୍କ ଉପରେ ବୃଷ୍ଟି କରୁଛନ୍ତି ଅମୃତକୁ, ଏବଂ ତା ଫଳରେ ହନୁମାନ ପୁଣି ଆଉଥରେ ଜୀବନ୍ତ ହେଉଛନ୍ତି। କିନ୍ତୁ ସେତିକିରେ ହନୁମାନଙ୍କର ସଙ୍କଟ ସରୁନି, ଯିଏ ସଙ୍କଟ ମୋଚନ ତାଙ୍କ ଉପରେ ସଙ୍କଟ ପରେ ସଙ୍କଟ ଆସୁଛି। ବିଲଙ୍କାରେ କ'ଣ ହେଇଛି ନା, ବିଲଙ୍କା ରାବଣ ବର୍ଷକୁ ଥରେ ଖାଏ, ଏବଂ ଯେଉଁଦିନ ଖାଏ ସେ ଏତେ ଖାଏ ଯେ ହନୁମାନଙ୍କ ଭଳି ବିଶାଳ ଶରୀର ଯୁକ୍ତ ଲୋକଙ୍କୁ ମଧ୍ୟ ସେ କ'ଣ କଲା, ଖାଇଦେଲା। ମାନେ ହନୁମାନଙ୍କ ଭଳି ଯେ ମହାବିଶାଳ, ତାଙ୍କୁ ଯେ ଖାଇଦେଇ ପାରୁଛି ସେ ଯେ କେତେ ବିଶାଳ, ଏହା ଏହିଭଳି ଏକ କଳ୍ପନା ବିଳାସ ସୃଷ୍ଟି କରୁଛନ୍ତି ଏହାଦ୍ୱାରା କବି। ତ ଏଇଥିରୁ ଯେତେ ଯେତେ ଅଧିକ ସଂଘର୍ଷ ଅଧିକ ବୋଲି ସେ ପ୍ରମାଣିତ କରିବାକୁ ଚାହୁଁଛନ୍ତି, ସେତେ ଅଧିକ ପରିମାଣରେ ଯିଏ ତା ଉପରେ ବିଜୟ ହାସଲ କରିବ ସେ ସେତେ ଶକ୍ତିଶାଳୀ ବୋଲି ସେ ପ୍ରମାଣିତ କରିବାକୁ ଚାହୁଁଛନ୍ତି। ତେଣୁ ଏଥିରୁ ଆମେ ସ୍ପଷ୍ଟ ହେଉଛେ ବାସ୍ତବିକ ତାଙ୍କର ଉଦ୍ଦେଶ୍ୟ ହେଉଛି ନିଜର କଳ୍ପନା ବିଳାସ ଦ୍ୱାରା ଯିଏ ଏହାର ବିଜୟିନୀ ଅର୍ଥାତ୍ ଦେବୀ ସୀତାଙ୍କୁ ଅସୀମ ଶକ୍ତିମୟ ବୋଲି ପ୍ରମାଣିତ କରିବା। ଯେହେତୁ ସେ ଶାକ୍ତ ଥିଲେ, ଶକ୍ତି ଉପାସକ ଥିଲେ, ତେଣୁ ସୀତାଙ୍କୁ ଶକ୍ତି ସ୍ୱରୂପିଣୀ ଭାବରେ ବର୍ଣ୍ଣନା କରି ଶକ୍ତିଙ୍କ ପାଖରେ ମଥାନତ ହେବା ସମର୍ପିତ ହିଁ ଥିଲା ତାଙ୍କର ଉଦ୍ଦେଶ୍ୟ। ତ କାହାଣୀକୁ ଆଗକୁ ବଢ଼େଇବା, ତାପରେ କ'ଣ ହେଲା, ହନୁମାନ କ'ଣ କଲେ, ସେ ତାଙ୍କୁ ତ ବିଲଙ୍କା ରାବଣ ଖାଦ୍ୟ ଭାବରେ ଗ୍ରହଣ କଲା, ସେତେବେଳେ ସେ ବିଲଙ୍କା ରାବଣର ପେଟ ଭିତରେ ଥାଇକି ରାମ ନାମକୁ ସେ ଜପ କରୁଛନ୍ତି। ରାମ ନାମକୁ ଯେତେବେଳେ ଜପ କଲେ ସେତେବେଳେ ତାହା ଶୁଣିକି ତାଙ୍କୁ ବିଲଙ୍କା ରାବଣ ନିଜ ପେଟ ଭିତରୁ ବାହାର କରିଛି ଏବଂ ଶ୍ରୀରାମଙ୍କ ବିଷୟରେ ପଚାରିଛି। ସେଇଥିରୁ ସେ ଜାଣିଛି ଯେ ସେ ଯୁଦ୍ଧ ପାଇଁ ଆସିଛନ୍ତି, ଏବଂ ସେଭଳି ଏକ ସଂକଳ୍ପ ଅଛି ଯେ ତାଙ୍କୁ ମାରିବା ପାଇଁ। ତ ଏଇ କଥାକୁ ନିଶ୍ଚିତ ଭାବରେ ସେ ବହୁତ ହେୟ ଭାବରେ ନେଇଛି, ତେଣୁ ସେ ଯୁଦ୍ଧ ପାଇଁ ବାହାରି ଆସିଛି। ତ ସେ ଯେତେବେଳେ ଯୁଦ୍ଧ ପାଇଁ ବାହାରି ଆସିଛି ତା ସହିତ ତାର ମନ୍ତ୍ରୀ ସପ୍ତଶିରା ଏବଂ ସପ୍ତଶିରାର ପୁତ୍ର ନାଭିଦତ୍ୟ, ଶୁମ୍ଭ, ନିଶୁମ୍ଭ, ପ୍ରଲମ୍ବା, କଦମ୍ବା, ତ୍ରିଶିର, ସପ୍ତଶିରା ଏଭଳି ଅନେକ ଅସୁର ତା ସହିତ ଆସିଛନ୍ତି। ତାପରେ କ'ଣ ହେଇଛି, ଯୁଦ୍ଧ ହେଇଛି, ସେ ଯୁଦ୍ଧରେ ସହସ୍ରଶିରା ଅପରାଜିତ ହେଇକି ରହିଛି। ସେ ଯେତେବେଳେ ଅପରାଜିତ ହେଇ ରହିଛି, ଏପର୍ଯ୍ୟନ୍ତ ତାର ପରାଜୟ ଘଟୁନି, ଏବଂ ସମସ୍ତ ସୈନ୍ୟ ସାମନ୍ତ ଯୁଦ୍ଧ କରି କରି ସେମାନେ ହାଲିଆ ହେଇଗଲେଣି, କିଏ ମୃତ୍ୟୁବରଣ କଲେଣି, ଏବଂ ଶ୍ରୀରାମଙ୍କର ଅବସ୍ଥା ଠିକ୍ ନାହିଁ, ସେ ସମୟରେ ବ୍ରହ୍ମାଙ୍କର କଥା ଅନୁସାରେ ସେ ସୀତାଙ୍କୁ ଆଣିବା ପାଇଁ ହନୁମାନଙ୍କୁ ପଠାଇଛନ୍ତି, ଏବଂ ହନୁମାନ ଯାଇକି ସୀତାଙ୍କୁ ସନ୍ଦେଶ ଦେଇଛନ୍ତି, ଏବଂ ସୀତା ଚିତ୍ରସେନ ଗନ୍ଧର୍ବର ରଥରେ ବସି ସେ ଆସିଛନ୍ତି। ତ ଅଦ୍ଭୁତ ରାମାୟଣରେ ଆମେ କ'ଣ ଦେଖିଲେ, ସୀତା ଆରମ୍ଭରୁ ଆସିଛନ୍ତି, କିନ୍ତୁ ଏଇଠି କ'ଣ ହେଇଛି, ଶ୍ରୀରାମ ହାରିଯିବା ପରେ ସେ ଜିତି ନ ପାରିବାରୁ ପରେ ସୀତା ଆସିଛନ୍ତି, ଏବଂ ସୀତା ଯେତେବେଳେ ଆସିଛନ୍ତି ସେ ନିଜ ସହିତ ଏକ ପଞ୍ଚସର ନେଇ ଆସିଛନ୍ତି। କାହାଠାରୁ ନା ମହିଷ ମର୍ଦ୍ଦିନୀ ମା କାତ୍ୟାୟନୀଙ୍କ ଠାରୁ ସେ ପଞ୍ଚସର ନେଇ ଆସିଛନ୍ତି, ଏବଂ ଏହି ପଞ୍ଚ ସର ଯାହା ତାକୁ ନେଇ ଆସିବା ପରେ ସେ ନିଜର ତ୍ରିଲୋକ୍ୟ ମୋହିନୀ ରୂପ ସେ ସହସ୍ରଶିରକୁ ଦେଖାଉଛନ୍ତି, ଏବଂ ସେହି କାରଣରୁ ସହସ୍ରଶିର ହୀନବୀର୍ଯ୍ୟ ହୋଇ ଉଠିଛି, ଏବଂ ସେ ସମୟରେ ଶ୍ରୀରାମ ଆଉ ଲକ୍ଷ୍ମଣ ତାର ବଧ କରୁଛନ୍ତି, ଏବଂ ଏହାପରେ ଶ୍ରୀରାମଙ୍କର ରାଜ୍ୟାଭିଷେକ ହୋଇଛି। ତ ଏହା ଥିଲା ବିଲଙ୍କା ରାମାୟଣର ବିଷୟବସ୍ତୁ। ଏଥିରେ ନିଶ୍ଚିତ ଭାବରେ ସୀତାଙ୍କର ମହତ୍ତ୍ୱକୁ ସେ ପ୍ରତିପାଦିତ କରୁଛନ୍ତି, କିନ୍ତୁ ଗୋଟିଏ କଥା, ସେ ସମୟରେ ଓଡ଼ିଶାର ଯାହା ତତ୍କାଳୀନ ଅବସ୍ଥା ଥିଲା, ସେ ସମୟରେ ଯାହା ସାମାଜିକ ଅବସ୍ଥା ଥିଲା, ସେ ସମୟରେ ତନ୍ତ୍ରର ସହଜଜ୍ଞାନର ପ୍ରଭାବ ଓଡ଼ିଶା ଉପରୁ ଯାଇନଥିଲା। ତେଣୁ ଏ ଯେଉଁ ତ୍ରିଲୋକ୍ୟ ମୋହିନୀ ରୂପ ଦେଖେଇବା ବା ତାଦ୍ୱାରା ହୀନବୀର୍ଯ୍ୟ ହେବା ପରେ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କ ଦ୍ୱାରା ମରିବା, ଏ କଥା ନିଶ୍ଚିତ ଭାବରେ ବିଲଙ୍ଗ ରାମାୟଣରେ ଏକ ସ୍ୱତନ୍ତ୍ର ବିଷୟବସ୍ତୁ, ଯାହାକି ଅଦ୍ଭୁତ ରାମାୟଣରେ ଆମେ ଦେଖିଲେ ନଥିଲା। ଅଦ୍ଭୁତ ରାମାୟଣରେ ସ୍ୱୟଂ ସୀତା ମହାକାଳୀ ରୂପ ଧାରଣ କରି ତାର ବଧ କରୁଛନ୍ତି, କିନ୍ତୁ ବିଲଙ୍ଗ ରାମାୟଣରେ ଏହା ସାମାନ୍ୟ ଭିନ୍ନ। ତେବେ ବର୍ତ୍ତମାନ ଆମେ ତାଙ୍କର ବର୍ଣ୍ଣନା ଚାତୁରୀ ସେ ବିଷୟରେ ଟିକେ ଆଲୋଚନା କରିବା, କାରଣ କୌଣସି କବିଙ୍କର କୃତି ସମ୍ପର୍କରେ ଆଲୋଚନା କରିବା ବେଳେ କେବଳ ବିଷୟବସ୍ତୁ ଆଲୋଚନା ଯଥେଷ୍ଟ ନୁହେଁ, ନିଶ୍ଚିତ ରୂପେ ତାଙ୍କର ବର୍ଣ୍ଣନା ଶୈଳୀର ଆଲୋଚନା ନିହାତି ଭାବରେ କରିବା ଆବଶ୍ୟକ।
ଅତି ସୁନ୍ଦର ଭାବରେ ସେ ନିପୁଣ ଯୁଦ୍ଧ ବର୍ଣ୍ଣନା କରିଛନ୍ତି। ଗୋଟିଏ ଛୋଟ ଉଦାହରଣ କେବଳ ମୁଁ ଏଠାରେ ପ୍ରକାଶ କରିବାକୁ ଯାଉଛି। ସେ କହୁଛନ୍ତି, ସେ ଲେଖୁଛନ୍ତି, ବିଜି ଘୋଷ ଦାଇଣ୍ଡି ତମକ ନିଶାଣ ବୀରବାଜା ବାଦ୍ୟ ବାଜୟ ଘନ ଘନ ରାଉତ ମହନ୍ତ ପାଇକ ପଣ୍ଡିକାର ସେନାପତିମାନେ ହୋଇଲେ ବାହାର ସାତ ଲକ୍ଷ ପଦାତି ପାଞ୍ଚ ଲକ୍ଷ ରଥ ଏଗାର ସହସ୍ର ମତହସ୍ତି ଉଦଣ୍ଡ ଏକ୍ଷେତ୍ର। ଏଇଟା ତ ନିଶ୍ଚିତ ଭାବରେ ଆମେ ଶୁଣିଲେ ହିଁ ବୁଝିପାରୁଥିବା ଯେ ଏଥିରେ ସେ କ'ଣ ବର୍ଣ୍ଣନା କରିବାକୁ ଚାହୁଁଛନ୍ତି, କିଭଳି ଭାବରେ ଯୁଦ୍ଧର ଯେଉଁ ସେନାନୀ ଆସୁଛି, କିଭଳି ଭାବରେ ଅତି ସୁନ୍ଦର ଭାବରେ ସେମାନେ ଆସୁଛନ୍ତି, କିଭଳି ଏକ ବିରାଟତ୍ଵ ଅଛି ସେ ବିଷୟରେ ସେ ବର୍ଣ୍ଣନା କରୁଛନ୍ତି। ତ ଏଇଠି ଗୋଟେ ଶବ୍ଦ ସେ ଯେଉଁଟା କହୁଛନ୍ତି ବିଜି ଘୋଷ, ବିଜି ଘୋଷ ମାନେ ବିଜୟ ଘୋଷର ସହିତ ଟମକ ନିଶାଣ, ଟମକ ନିଶାଣର ଅର୍ଥ ହେଉଛି ସାନ ଓ ବଡ଼ ନାକରା। ଟମକ ନିଶାଣ ସେଇଟା ହେଉଛି ଟମକ ଓ ନିଶାଣ ଅର୍ଥାତ୍ ସାନ ଓ ବଡ଼ ନାଗରା, ଅର୍ଥାତ୍ ସାନ ନାଗର ବଡ଼ ନାଗର ସବୁ ବାଜୁଛି। ବିଜୟ ଘୋଷ ହେଉଛି ବୀରବାଜା ବାଦ୍ୟକୁ ବଜାଇ ଘନ ଘନ ଭାବରେ ସେମାନେ ଯୁଦ୍ଧର ଜୟଯାତ୍ରାରେ ଆସୁଛନ୍ତି। କିଏ କିଏ ଅଛନ୍ତି, ରାଉତ ଅଛନ୍ତି, ମହନ୍ତ ଅଛନ୍ତି, ରାଉତ ମାନେ ରାଜପୁତ ଶବ୍ଦରୁ ରାଉତ ଶବ୍ଦର ସୃଷ୍ଟି ହୋଇଛି, ରାଉତମାନେ ଅଛନ୍ତି ଅର୍ଥାତ୍ ଯେତିକି ରାଜପୁତ୍ରମାନେ ଅଛନ୍ତି, ମହନ୍ତମାନେ ଅଛନ୍ତି, ପାଇକ ପଣ୍ଡିକାରମାନେ ଅଛନ୍ତି, ସେନାପତିମାନେ ହୋଇଲେ ବାହାର, ସେନାପତିମାନଙ୍କ ସହିତ ସେ ଆସୁଛନ୍ତି। ସାତ ଲକ୍ଷ ପଦାଦି, ସାତ ଲକ୍ଷ ପଦାତିକ ସୈନ୍ୟବାହିନୀ ଅଛନ୍ତି, ପାଞ୍ଚ ଲକ୍ଷ ରଥ ଅଛି, ଏଗାର ସହସ୍ର ଅର୍ଥାତ୍ ଏଗାର ସହସ୍ର ମତହସ୍ତି ଉଦଣ୍ଡ ଏକ୍ଷେତ୍ର। ଉଦଣ୍ଡ ଶବ୍ଦର ଅର୍ଥ ହେଉଛି ରାଜାଙ୍କ ଗହଣରେ ବାହିତ ହୋଇଥିବା ସେନା, ତେଣୁ ରାଜାଙ୍କ ଗହଣରେ ଏ ସମସ୍ତ ସେନା ସେମାନେ ଆସୁଛନ୍ତି। ଅତି ସୁନ୍ଦର ଭାବରେ ବର୍ଣ୍ଣନା ସେ କରିଛନ୍ତି, ଯଦ୍ୱାରା ମନରେ ଏକ କଳ୍ପନା ହିଁ ସୃଷ୍ଟି ହୋଇଯାଉଛି, ଏକ ଚିତ୍ର ସୃଷ୍ଟି ହେଉଛି କିଭଳି ଭାବରେ ସେ ଯୁଦ୍ଧ ହେଉଥିବ। ପୁଣି ସେ ବର୍ଣ୍ଣନା ଚାତୁରୀରେ ସେ ଅତି ସରଳ ଭାବରେ କିନ୍ତୁ ଅତି ସୁନ୍ଦର ଭାବରେ କାବ୍ୟର ନାୟକ ନାୟିକାଙ୍କ ବେଶ ବର୍ଣ୍ଣନା, ଅଭିଷେକ କାଳରେ ଶ୍ରୀରାମ ଓ ସୀତାଙ୍କର ବେଶ ବର୍ଣ୍ଣନା, ପୁଣି ଏକ ରାକ୍ଷସୀ ଯାହାର ନାଁ ସୁରେଖ ତାର ସୁନ୍ଦରତାର ବର୍ଣ୍ଣନା, ବ୍ରାହ୍ମଣମାନଙ୍କ ବେଶ ବର୍ଣ୍ଣନା, ବ୍ରହ୍ମଚାରୀଙ୍କର ବେଶ ବର୍ଣ୍ଣନା, ବୀରମାନଙ୍କର ବେଶ ବର୍ଣ୍ଣନା, ଏଭଳି ଅସାଧାରଣ ବର୍ଣ୍ଣନା ଚାତୁରୀ ଏହି ବର୍ଣ୍ଣନା ଗୁଡ଼ିକରେ ସେ ଦେଖାଇଛନ୍ତି। ପୁଣି ତାଙ୍କର କଳ୍ପନା ବିଳାସ ଅର୍ଥାତ୍ ସେ କେଉଁଭଳି ଭାବରେ କଳ୍ପନା କରୁଛନ୍ତି, ଯେତେବେଳେ ବିଲଙ୍ଗ ରାମାୟଣରେ କ'ଣ ହୋଇଛି ନା, ହନୁମାନ ଶ୍ରୀରାମଙ୍କୁ ଖୋଜିବାକୁ ଯାଇଛନ୍ତି, ସେ ସମୟରେ ସେ ବିଲଙ୍ଗର ଚାରିଆଡ଼ରେ ଗୃହ ମନ୍ଦିର ବିଭିନ୍ନ ମଣ୍ଡପ ରଥ ସେନାବାହିନୀ ଏସବୁ ଦେଖିବାକୁ ପାଉଛନ୍ତି। ତ ସେ ଯେଉଁ ଗୃହ ତାର ଯେଉଁ ବିଶାଳତା, ତାର ଯେଉଁ ସଂଖ୍ୟା ସେ ବର୍ଣ୍ଣନା କରିଛନ୍ତି, ସେ ମନ୍ଦିର ହଉ, ମଣ୍ଡପ ହଉ, ରଥ ହଉ, ସେନାବାହିନୀ ହଉ, ସେସବୁର ସଂଖ୍ୟା ଓ ତାର ଯେଉଁ ବିଶାଳତା ସେ ବର୍ଣ୍ଣନା କରୁଛନ୍ତି, ତାହା ନିଶ୍ଚିତ ରୂପରେ ମନରେ ଶଙ୍କା ସୃଷ୍ଟି କରେ, ଏହା କ'ଣ ସମ୍ଭବ। କିନ୍ତୁ ଯେଉଁ ପ୍ରକାରରେ ସେ କଳ୍ପନା କରିଛନ୍ତି, ସେ ସତେ ଯେପରି ଅନେକ ଯୁଗକୁ ନେଇ ଯାଉଛନ୍ତି, ସତେ ଯେପରି ସେ ବାସ୍ତବରେ ବିଲଙ୍କାକୁ ହିଁ ନେଇ ଯାଉଛନ୍ତି ରାମାୟଣ ସମୟର, ଯେଉଁଥିରେ ହୁଏତ ଏଗୁଡ଼ା ସତ୍ୟ ଥିଲା ବୋଲି ମନରେ ଏକ କଳ୍ପନା ସୃଷ୍ଟି ହେଉଛି। ତେଣୁ ଅତି ସୁନ୍ଦର କଳ୍ପନା ବିଳାସରେ ସେ ବିଲଙ୍କା ରାମାୟଣକୁ ବର୍ଣ୍ଣନା କରିଛନ୍ତି। ପୁଣି ତାଙ୍କର ନାମକରଣର ଏକ ଅନନ୍ୟତା, ସେଇଟା ମଧ୍ୟ ତାଙ୍କର କଳ୍ପନାକୁ ବୁଝେଇବା ସହିତ ମନରେ ଏକ ଉତ୍ସୁକତାକୁ ସୃଷ୍ଟି କରିଥାଏ। ଯେମିତି ରାବଣର ନାଁ ହିଁ ହେଉଛି ସହସ୍ର ଶିରା, ଯାହାର ସହସ୍ର ଶିରା ସେ କେତେ ଶକ୍ତିଶାଳୀ ହୋଇନଥିବ, ପୁଣି ତାର ମନ୍ତ୍ରୀ ସେ ସପ୍ତଶିରା, ପୁଣି ଅନ୍ୟାନ୍ୟ ଯେଉଁ ଅସୁରମାନେ ଅଛନ୍ତି ସେମାନେ ପୁଣି ସେତେ ଶକ୍ତିଶାଳୀ, ତେଣୁ କିଏ ତ୍ରିଶିରା, କିଏ ହେଉଛି ଦଶଶିରା, କିଏ ସପ୍ତଶିରା, ଏଭଳି ଭାବରେ କେତେ ଶିରଯୁକ୍ତ ଯଦି ରାକ୍ଷସମାନେ ଅଛନ୍ତି ତାର ସେନାବାହିନୀରେ, ତାହେଲେ ସିଏ କେତେ ଯେ ଶକ୍ତିଶାଳୀ ହୋଇନଥିବ, ଏଭଳି ଏକ ଅନନ୍ୟ ବର୍ଣ୍ଣନା ନିହାତି ଭାବରେ ତାଙ୍କର କଳ୍ପନା ବିଳାସର ଏକ ସର୍ବୋକୃଷ୍ଟ ଉଦାହରଣ। ତେବେ ଆଜିର ଆଲୋଚନାକୁ ଶେଷ କରିବା ପୂର୍ବରୁ ଆମେ ଦେଖିବା ଯେ ତାଙ୍କର ରଚନାରେ, ତାଙ୍କର ଲେଖାରେ ଆଧ୍ୟାତ୍ମିକ ଉଦାରତା କିଭଳି ଭାବରେ ଅଛି। ସେ ଏକ ଆଧ୍ୟାତ୍ମିକ ଉଦାରତା ବିଲଙ୍କ ରାମାୟଣରେ ସେ ଦେଖାଇଛନ୍ତି, ଯଦିଓ ସେ ହେଉଛନ୍ତି ଶାକ୍ତ ଶକ୍ତି ଉପାସକ, ତଥାପି ଆଧ୍ୟାତ୍ମିକ ଉଦାରତାର ସହ ସେ
ଶିବ ଜଗନ୍ନାଥ ଏବଂ ସରସ୍ୱତୀଙ୍କର ବର୍ଣ୍ଣନା କରିଛନ୍ତି ଏବଂ ବିଲଙ୍କ ରାମାୟଣ ତା ବିଷୟରେ ଆଉ କିଛି ତଥ୍ୟ। ଏହା ଦାଣ୍ଡିବୃତ୍ତରେ ରଚିତ, ଏହାର ଭାଷା ଅତି ସରଳ। ଏହାର କାରଣ ତ ଆମ ପାଖରେ ନିହାତି ଭାବରେ ସ୍ପଷ୍ଟ। କାହିଁକି ସେ ଅତି ସରଳ ଭାଷାରେ ଲେଖିଲେ? କାହିଁକି ନା ସେ ସମୟରେ ଲୋକ ବୁଝନ୍ତୁ ନ ବୁଝନ୍ତୁ, ଯଦିଓ ଲୋକଙ୍କ ମନରେ ପୁରାଣ ଶୁଣିବାର ପ୍ରବଳ ସ୍ପୃହା ଥିଲା, ତଥାପି ପୁରାଣ କେବଳ ସଂସ୍କୃତରେ ପଠିତ ଏବଂ କଥିତ ହେଉଥିଲା, ଯଦ୍ୱାରା ସାଧାରଣ ଲୋକ ତାକୁ ବୁଝିପାରୁନଥିଲେ ଏବଂ ତା'ର ରସକୁ ଆସ୍ୱାଦନ କରିପାରୁନଥିଲେ। ତେଣୁ ପ୍ରତ୍ୟେକଟି ସରଳ ଓଡ଼ିଆ ତା'ର ଶୁଦ୍ଧ ଅନ୍ତଃକରଣ ସହିତ, ତା'ର ସରଳତାର ସହିତ ଏହି ପୁରାଣକୁ ଶୁଣି ଭକ୍ତିଭାବରେ ବିଭୋର ହେଉ, ଏହି ମନୀଷାକୁ ନେଇ ସେ ଅତି ସରଳ ଭାଷାରେ ଏହାର ରଚନା କରିଛନ୍ତି। ଆଉ ଏଥିରେ କୌଣସି ଶବ୍ଦାଳଙ୍କାର ଦେଖିବାକୁ ମିଳେନି, ଅର୍ଥାଳଙ୍କାର ନିଶ୍ଚିତ ଭାବରେ ରହିଛି, କିନ୍ତୁ ତା'ର ସଂଖ୍ୟା ହେଉଛି ବହୁତ କମ୍। ତ ଏହା ଥିଲା ଆଜିର ଆଲୋଚନା ବିଲଙ୍କ ରାମାୟଣ ସମ୍ପର୍କରେ। କାଲି ମଧ୍ୟ ଆମେ ନିଶ୍ଚିତ ରୂପରେ ପୁଣି ଆଉ ଥରେ ସାରଳା ଦାସଙ୍କର ଅନ୍ୟାନ୍ୟ ଲେଖା ସମ୍ପର୍କରେ ଆଲୋଚନା କରିବା। ତେବେ ଆଜି ପାଇଁ ଆଲୋଚନାକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଆଲୋଚନା ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆଜିର ଆଲୋଚନା ଭଲ ଲାଗିଛି, ତେବେ ନିଶ୍ଚିତ ରୂପରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆସନ୍ତାକାଲି ଆପଣମାନଙ୍କର ପ୍ରତୀକ୍ଷାରେ ରହୁଛି। ନମସ୍କାର।